ଅସାଧୁଗଣଙ୍କର କର୍ଣ୍ଣ ଶ୍ରବଣ ମୁଖରେ ଭୋଗ୍ୟ ଜଗତରେ ପରିଚୟ ସମୂହ ଗ୍ରହଣ କରେ। ସେଇଥିପାଇଁ ବାସ୍ତବ ବସ୍ତୁ ଶ୍ରୀକୃଷ୍ଣଙ୍କର ନାମ ରୂପ ଗୁଣ ପରିକର ବୈଶିଷ୍ଟ୍ୟ ଲୀଳାର କଥା ସାଧୁମାନଙ୍କ ମୁଖରେ ସର୍ବଦା କୀର୍ତ୍ତିତ ହେଉଥିବା ଯୋଗୁଁ ଅସାଧୁବଦ୍ଧ ଜୀବମାନଙ୍କ ପକ୍ଷରେ ତାହା ଶ୍ରବଣ କରିବାର ସମ୍ଭାବନା ଘଟେ। ଏହାଦ୍ୱାରା ସେମାନଙ୍କର ପାପ ପ୍ରବୃତ୍ତି ବିଦୂରିତ হয়। ପରମ ଭାଗବତର କୀର୍ତ୍ତନ ଶ୍ରବଣ କଲେ জীবর দিব্য জ্ঞানোদয় হয় এবং জড়ভোগ পিপাসা বিদূরিত হয়। পুনশ্চ হরিসেবন প্রভৃতি রূপ আত্মধর্ম নিত্যকাল নিমিত্ত প্রকাশিত হয়। জীবর মুক্তাবস্থায় স্বরূপ সিদ্ধিরে আসক্তিস্তৎ গুণাখ্যানে প্রীতিস্তৎ বসতি স্থলে হইଥାଏ। সেতବେଳେ କ୍ଷାନ୍ତି ଅବ୍ୟର୍ଥ କାଳତ୍ୱ ବିରକ୍ତି ଜଡ଼ାଭିମାନରେ ପ୍ରଭୁ ହେବାର ପିପାସା ଦୂର ହେଇଯାଏ, ନିଷ୍ପାପତା ଲବ୍ଧ হয়। ସାଧୁର ବାକ୍ୟ ଶ୍ରବଣ କରି ସେଥିରେ ପ୍ରବୃତ୍ତ ହେଲେ ବିରୂପ ଧର୍ମରୁ ମନର ଗତି ସ୍ତବ୍ଧ হয়। ସେତେବେଳେ ଆତ୍ମଧର୍ମ ପ୍ରଭାବରେ ସେବା ପ୍ରବୃତ୍ତିର ଉନ୍ମେଷ ଫଳସ୍ୱରୂପରେ କୃଷ୍ଣ ପ୍ରୀତିର ଉଦୟ হয়। ଭକ୍ତିଂ ଲବ୍ଧବତ ସାଧୁ କିମନ୍ୟତ୍ ଅବଶିଷ୍ୟତେ ମଜ୍ଜନନ୍ତ ଗୁଣେ ବ୍ରହ୍ମନ୍ୟାନନ୍ଦାनुभବାତ୍ମନି। ଅନନ୍ତ ଗୁଣଶାଳୀ ଚିତ୍ସୁକ ବ୍ରହ୍ମସ୍ୱରୂପ ମୋ ପ୍ରତି ଭକ୍ତି ଲାଭ କଲେ ସାଧୁ ପୁରୁଷର ଅନ୍ୟ କୌଣସି ବସ୍ତ୍ର ପ୍ରାପ୍ୟ ନଥାଏ। ଯଥୋ ପ୍ରଶ୍ରୟମାନସ୍ୟ ଭଗବନ୍ତଂ ବିଭାବସୁ ଶୀତଂ ଭୟଂ ତମୋ ଅପ୍ୟତି ସାଧୁନୁ ସଂସବେତସ୍ତଥା। ଭଗବାନ ଅଗ୍ନିଦେବଙ୍କର ସେବା କଲେ ଯେପରି ଶୀତ ଭୟ ନଷ୍ଟ হয়, ସେହିପରି ସାଧୁମାନଙ୍କର ସେବା କଲେ କର୍ମଜଡ଼ତା ସଂସାର ଭୟ ତାହାର ମୂଳ ଜ୍ଞାନ ବିନଷ୍ଟ ହେଇଯାଏ। କର୍ମକାଣ୍ଡ ଜନିତ ଅହିକ ଆତ୍ମିକ ଫଳମୁକ୍ତି ଅଥବା ଅହଙ୍କାର ପ୍ରଣୋଦିତ ଜୀବର ମୋହିନୀ ବହିରଙ୍ଗା ଶକ୍ତିରେ ବିଲୀନ ହେବାର ପିପାସା ଅଭେଦବାଦୀ ଭଗବତ ଭଜନ କରିବାକୁ ଦିଏ ନା। ଯେପରି ଅଗ୍ନିର ଆବାହନରେ ଶୀତ ନଷ୍ଟ হয়, ଅନ୍ଧକାର ବିଦିତ হয়, ଆଦି ଭୌତିକ ବିଘ୍ନ ସମୂହ ଦୂର হয়, ସେହିପରି ଅନୁକୂଳ କୃଷ୍ଣ ସେବାରତ ଜନଗଣଙ୍କର ପାଦ ପଦ୍ମାଶ୍ରୟ କଲେ ହିଁ ଫଳଭୋଗ କାମ ରୂପ କର୍ମ ଜାଡ୍ୟ ଭୋଗ୍ୟ ସଂସ୍କୃତି ଜାଗତିକ କର୍ମ ଜ୍ଞାନ ସମସ୍ତେ ବିନଷ୍ଟ হয়। ସାଧୁ ସଂଘ ଅଗ୍ନିର ଦାୟିକା ଶକ୍ତି ଭଳି ପ୍ରବଳା, ତାହା ବଦ୍ଧ ଜୀବକୁ ମତ୍ସର ଧର୍ମରୁ ସ୍ୱରୂପ ଭାବେ ନିର୍ବାସିତ କରେ। ନିମଜ୍ଜୋ ଜନ୍ମତାଂ ଘୋରେ ବାବ୍ଧୌ ପରମାୟଣ ସନ୍ତୋ ବ୍ରହ୍ମବିଦ ସନ୍ତା ନୌଦୃଢେ ବାପ୍ସୁମଜ୍ଜତା। ସୁଦୃଢ ନୌକା ଯେପରି ଜଳରେ ବୁଡି ଯାଉଥିବା ଲୋକମାନଙ୍କର ପରମାଶ୍ରୟ, ସେହିପରି ବ୍ରହ୍ମଜ୍ଞ ଶାନ୍ତ ଚିତ୍ତ ସାଧୁଗଣ ଘୋର ସଂସାର ସାଗରେ ଉଚ୍ଚ ନିଚ ଜନି ମଧ୍ୟରେ ବିଚରଣକାରୀ ଜୀବମାନଙ୍କର ପରମ ଆଶ୍ରୟ ସ୍ୱରୂପ ହେଇଥାନ୍ତି। ଅନ୍ନ ହିଁ ପ୍ରାଣୀନାଂ ପ୍ରାଣାପ୍ତାନାଂ ଶରଣ ସ୍ୱରୂପ। ଶରଣସ୍ୱହଂ ଧର୍ମ ବିତଙ୍ଗାଂ ପ୍ରତ୍ୟ ସନ୍ତର୍ବାଗ ବିବତ୍ୱରଣମ୍। ଅନ୍ନ ଯେପରି ପ୍ରାଣୀମାନଙ୍କର ଜୀବନ ସ୍ୱରୂପ, ମୁଁ ସେହିପରି ଆପ୍ତ ପ୍ରାଣୀମାନଙ୍କର ଆଶ୍ରୟ ସ୍ୱରୂପ। ଧର୍ମ ଯେପରି ମନୁଷ୍ୟର ପରଲୋକରେ ବିତ୍ତ ସ୍ୱରୂପ, ସେହିପରି ସାଧୁଗଣ ସଂସାର ପତନରେ ଭୀତ ପୁରୁଷଗଣଙ୍କର ଆଶ୍ରୟ ହେଇଥାନ୍ତି। ସନ୍ତୋ ଦିଶନ୍ତି ଚକ୍ଷୁଂସି ବହିର୍କ ସମୁତ୍ଥିତ ଦେବତା ବାନ୍ଧବା ସନ୍ତ ସନ୍ତ ଆତ୍ମା ମେ ବଚ। ସାଧୁଗଣ ହିଁ ମନୁଷ୍ୟର ଆଭ୍ୟନ୍ତର ଜ୍ଞାନ ନେତ୍ର ପ୍ରକାଶ କରନ୍ତି। ସୂର୍ଯ୍ୟ ଉତ୍ତର ଭାଗରେ ଯେପରି ବାହ୍ୟ ନେତ୍ରରେ ସଦା ପ୍ରକାଶମାନ ବସ୍ତୁ ଦେଖାଯାଏ, ସେହି ସାଧୁ ସଙ୍ଗରେ ମାନବ ଦିବ୍ୟ ଚକ୍ଷୁ ଦୃଷ୍ଟି ଲାଭ କରି ଦିବ୍ୟ ପୁରୁଷ ଭଗବାନଙ୍କୁ ଦେଖିପାରେ। ସାଧୁଗଣ ହିଁ ମନୁଷ୍ୟଙ୍କର ପୂଜନୀୟ ଦେବତା ବାନ୍ଧବ ଆତ୍ମା ଇଷ୍ଟଦେବ ସଦୃଶ। ମୂର୍ଖତା ବା ଜ୍ଞାନ ଅସାଧୁଗଣର ସମ୍ପତ୍ତି। ଏହି ସମ୍ପତ୍ତିକୁ ଅସାଧୁଗଣ ବହୁମାନ କରି ଅଜ୍ଞାନ ଅନ୍ଧକାରରେ ବାସ କରିବା କୃତ ସଂକଳ୍ପ। ତମସମା ଜ୍ୟୋତିର୍ଗମୟ। Don't stay in darkness, come out to light. Where do you get light? Sadhugana Sujya Sama. Yes. Sadhus are like a fulgent sun. Come to sadhu, then you come to light. Not coming to sadhu, then you are in darkness. Tamasama Jyotirgamaya. Don't live in the darkness. Come forward to the light. Yes. Sadhugana Sujya Sama. ସେମାନଙ୍କର ବାକ୍ୟ ରୂପକ ଆଲୋକ ଦ୍ୱାରା ଜୀବର ଜ୍ଞାନ ଚକ୍ଷୁ ଉନ୍ମିଳିତ ହେଲେ ଅଜ୍ଞାନ ଅନ୍ଧକାର ବିନଷ୍ଟ হয়। What they say, what comes out from their lips, that is light, that is rays
rays coming out, yes. Then your dense dark ignorance will dispel, then enlightenment will be there. Bhakti padashira vyaktigana hi sadhu, avaktamanako bandhu ba sadhu kuhajai paribo na. Jagatar bhogi o tyagi o nyabhaya sampradaya, bhavantar bahut dure bastita. Ekmatra bhavat bhakta hi ananya bhakti bala ritar bheda nirasa parivare parama nipuna. Therefore, in all Vedic literatures, instruction is there. You should do sadhu sangha. You should do sadhu sangha. Tato sangam sujya masu sajjayat buddhiman santayvasa chindanti vanubhya sangha mukti. Therefore, buddhiman vyakti, intelligent, wise person should give up dussanga, asatsanga, association of asadhus. Asadhus, you understand asadhus? Materialistic persons, non-devotees, do sadhu sangha, yes. Hear what sadhu says. If you hear sadhu's instruction, sadhu's words, then all your material ills will be cured. All darkness will be dispelled. You will be in enlightenment. You understand? Srimad Bhagavatam, 9th canto.